ସାଙ୍ଗମାନେ ମୁଁ ଆପଣଙ୍କର ଆକାଶ ଆଜି ରହି ପୁଷ୍କଣ ବଜାର ଆପଣଙ୍କୁ ସମସ୍ତଙ୍କୁ ଜୁହାର। ଏଇ ଚାଲନ୍ତୁ ଆମ ବଜାର ପଟେ ଟିକେ ଯିବା ପ୍ରସାଦ ଫସାଦ କିଣିବା ପାଇଁ। ଆମର ଟେଣ୍ଟ ରେଡ଼ି ହେଇନି ବଜାରର। ଏଇ ଦେଖୁଛନ୍ତି ବଜାରର ହାଲତ କ'ଣ ହେଇଛି। ସବୁପଟେ ବର୍ଷା ସବୁପଟେ ପାଣି। ଆଉ ଦେଖନ୍ତୁ ଚାଲନ୍ତୁ ଯିବା ପ୍ଲାଣ୍ଟ ପଟେ। ପ୍ଲାଣ୍ଟରେ ଦେଖୁନ ପ୍ରସାଦ ଫସାଦ ସବୁ ଆଣି ଆସିଲୁ। ପ୍ରସ୍ତୁତ ଚାଲିଛି। ହେଉଛି ଆମର ଅନ୍ୟ ଗୋଟେ ପ୍ଲାଣ୍ଟ ପାୱାର ସ୍କ୍ରିନ୍ ରଡ଼ର ଫଟର ସବୁ ଠିଆ ହେଇଛି। ଆଉ ହେଉଛି ଆମର ଭୋଗ ଘାଣ୍ଟିବା ପିଲାମାନଙ୍କ ପାଇଁ ଘାଣ୍ଟିକିନା ତାଙ୍କୁ ବୁନ୍ଦିଆ ଆଉ ସେଉ ସମସ୍ତେ ଖାଇବେ ଆନନ୍ଦରେ। ଚାଲନ୍ତୁ ଆମର ଯିବା ଦ୍ୱିତୀୟ ପ୍ଲାଣ୍ଟରେ। ଏଇ ଦେଖୁଛନ୍ତି ସବୁଟେ ରଡ଼ର ଫଟର ଠିଆ ହେଇଛି। ଏଗୁଡ଼ା ସବୁ ଆମର ବ୍ଲେଣ୍ଡର। ଏ ହେଉଛି ଆମ ଅନ୍ୟ ପ୍ଲାଣ୍ଟ ମେକ୍ସୋପ୍ରୋସର 220 TPA। ସେ ହେଉଛି ଆମ ସତ୍ୟା ଭାଇ ଯେଉଁ ପ୍ରସାଦ ପତ୍ର ସଜାଉଛନ୍ତି। ଷ୍ଟାଫ୍ ହେଉଛି ଆମ ନନା ଯେଉଁଠିକି ଆମେ ପୂଜା କରିବା ପାଇଁ ଆସିଥିଲେ। ପ୍ରସାଦ ପୂଜା ସରିଲାଣି। ମୂର୍ତ୍ତିଟା ପିନ୍ଧିଲେନି କାରଣ ମୂର୍ତ୍ତିର ଅସୁବିଧା ଅଛି ଘରର। ଆଉ ଦେଖନ୍ତୁ ପୂଜା ସବୁ ଚାଲିଛି। ହେଉଛି ଆମ କ୍ୟାମ୍ପର। ହେଉଛି ମଟନ୍ ଦେଖନ୍ତୁ ଟିକେ ପୂଜା ସରିଲା ପରେ ମଟନ୍ ପଟା ଟିକେ ନେଇକି ଆସିବା ପିଲାମାନେ ଖାଇବେ। ଚାଲନ୍ତୁ ସବୁ ପୂଜା ସରିଲା ପରେ ଆମେ ଟିକେ ଏନ୍ଜୟ କଲୁ ତାପରେ ଯାଉଛୁ ଘର ପଟେ। ଦେଖିପାରୁଛୁ ଆପଣ ରୋଡ଼ କେମିତି ଅଛି। ଭାଇ ନା ଆମର ଅନ୍ୟ ଯେଉଁ ପ୍ଲାଣ୍ଟରୁ ଆସିଛି ସାଇକେଲରେ ଯାଉଛି। ପୂଜା କରିକିନା ସରିଛି। ଖାଇବା ଗୋଟେ ପୂଜା ଚାଲିଛି। ଆଉ ଏଥିରେ ମୁଁ ମୋ ବ୍ଲଗ୍ଟି ଶେଷ କରୁଛି। ନମସ୍ତେ ସାଙ୍ଗମାନେ।